ବୈଜ୍ଞାନିକଙ୍କ ଗବେଷଣା ଆସିବ ମହାଭୂମିକମ୍ପ 100 ଫୁଟ ଉଚ୍ଚକୁ ଉଠିବ ସୁନାମି ଲହର 10,000 ଲୋକଙ୍କର ପ୍ରାଣହାନି ଘଟିବ। ନମସ୍କାର ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ପଶ୍ଚିମୀ ତଟରେ ସମୁଦ୍ର ଭିତରେ ଏକ ଫଲ୍ଟ ଲାଇନ୍ ରହିଛି। ଏହି ଫଲ୍ଟ ଲାଇନ୍ ଯେକୌଣସି ଦିନ ଏକ ଭୟଙ୍କର ଭୂକମ୍ପ ବା ସୁନାମି ଆଣିପାରେ ବୋଲି ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରିଛନ୍ତି। ଏହି ଫଲ୍ଟ ଲାଇନ୍ର ଲମ୍ବ 600 ମାଇଲ ବା ପାଖାପାଖି 966 କିଲୋମିଟର ହୋଇଥିବା ବେଳେ ତାହା ଦକ୍ଷିଣୀ କାନାଡ଼ା ଠାରୁ ଉତ୍ତରୀ କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ ବ୍ୟାପିଛି। ଏହି ମହାଭୂକମ୍ପ ଦ୍ୱାରା ଭାଙ୍କୁବର, ସିଏଟଲ, ୱାଶିଂଟନ, ଓରେଗନ ଓ ସାନ୍ ଫ୍ରାନ୍ସିସ୍କୋରେ 9 ତୀବ୍ରତା ବିଶିଷ୍ଟ ଭୂକମ୍ପ ଦେଖାଯାଇପାରେ। ଏହାଦ୍ୱାରା 10,000 ଲୋକଙ୍କର ପ୍ରାଣହାନି ହେବା ନେଇ ଆଶଙ୍କା କରାଯାଉଛି। ବୈଜ୍ଞାନିକମାନେ ନିକଟରେ ଏହି ସମୁଦ୍ରର ଏକ ନକ୍ସା ପ୍ରସ୍ତୁତ କରି ଅଣ୍ଡର ୱାଟର ମ୍ୟାପିଂ କରିଛନ୍ତି। ଉକ୍ତ ଅଞ୍ଚଳକୁ କାସ୍କାଡିଆ ସବଡକ୍ସନ୍ ଜୋନ୍ ବୋଲି କୁହାଯାଏ। ସାଧାରଣ ଭାବେ ଫଲ୍ଟ ଲାଇନ୍ 2 ଭାଗରେ ବିଭାଗ ହୋଇଥିବା ବେଳେ ତାହା ଏକ ବଡ଼ ବିପଦର ସଙ୍କେତ ଦେଇଛି। ଯଦି ସେଠାରେ ଟେକ୍ନୋନିକ୍ ପ୍ଲେଟ୍ରେ ସାମାନ୍ୟ ହଲଚଲ ହୁଏ, ତେବେ ତାହା ଫଲ୍ଟ ଲାଇନ୍ରେ ଏକ ବଡ଼ ଅଞ୍ଚଳର ଭୂପୃଷ୍ଠରେ ସ୍ଥିତି ଭୟଙ୍କର କରିପାରେ। ସେଠାରେ ଗୋଟିଏ ଭୂକମ୍ପ ପରେ ଆହୁରି ତୀବ୍ରତା ବିଶିଷ୍ଟ ଭୂକମ୍ପ ଆସିବାର ଆଶଙ୍କା ରହିଛି। କାସ୍କାଡିଆ ସବଡକ୍ସନ୍ ଜୋନ୍ର ଶକ୍ତି ଏତେ ଯେ ତାହା 9ରୁ ଅଧିକ ତୀବ୍ରତା ବିଶିଷ୍ଟ ଭୂକମ୍ପ ଆଣିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏବେ କାଲିଫର୍ଣ୍ଣିଆର ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ଲାଇନ୍ ନିକଟରେ 8.3 ତୀବ୍ରତା ବିଶିଷ୍ଟ ଭୂକମ୍ପ ଆସିବାର ସମ୍ଭାବନା ରହିଛି। ଏବେ ପ୍ରଶ୍ନ ଉଠୁଛି, ଯଦି 9 ତୀବ୍ରତା ବିଶିଷ୍ଟ ଭୂକମ୍ପ ଆମେରିକାର ପଶ୍ଚିମୀ ତଟରେ ଆସେ, ତେବେ ତା'ର ପ୍ରଭାବ କିପରି ରହିବ ଏବଂ ତାହା କେତେ ଭୟଙ୍କର ହେବ। ଆମେରିକାର ପଶ୍ଚିମୀ ତଟରେ 100 ଫୁଟ ବା ତା'ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ସୁନାମି ଲହର ଆସିବ। ଏହି କାରଣରୁ 10,000 ଲୋକଙ୍କର ପ୍ରାଣହାନି ହେବାର ଆଶଙ୍କା କରାଯାଉଛି। ଏହା ସହିତ କେବଳ ଓରେଗନ୍ ଏବଂ ୱାଶିଂଟନରେ 80 ବିଲିୟନ ବା 6.68 ଲକ୍ଷ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହେବ। ଏହା ସହିତ ଜମି ରହିଥିବା ପାଣି କାରଣରୁ ବିମାରୀ ବ୍ୟାପିବା ଫଳରେ ଅନେକଙ୍କର ମୃତ୍ୟୁ ମଧ୍ୟ ଘଟିବ। ସେଠାରେ ପଡ଼ି ରହିଥିବା ଶବଗୁଡ଼ିକରୁ ଅନେକ ବିମାରୀ ଜନ୍ମ ନେବ। କାସ୍କାଡିଆ ସବଡକ୍ସନ୍ ଜୋନ୍ ପରି ଫିଲ୍ମ ଲାଇନ୍ କାରଣରୁ 2011ରେ ଜାପାନରେ ଭୟଙ୍କର ଭୂକମ୍ପ ଏବଂ ସୁନାମି ଆସିଥିଲା। ସେଥିପାଇଁ 9 ତୀବ୍ରତା ବିଶିଷ୍ଟ ଭୂକମ୍ପ ଆସିଥିଲା ଏବଂ ତାପରେ ଭୟଙ୍କର ସୁନାମି ବି ଆସିଥିଲା। ସେହି କାରଣରୁ ଜାପାନରେ ପାଖାପାଖି 20,000 ଲୋକ ମୃତ୍ୟୁବରଣ କରିଥିଲେ। ତେବେ କାସ୍କାଡିଆ ସବଡକ୍ସନ୍ ଜୋନ୍ ଆଗକୁ ଏପରି କିଛି କରିବ ବୋଲି ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ସାଧାରଣ ଭାବରେ ପ୍ରତି 500 ବର୍ଷରେ ଏପରି ଏକ ବୃହତ୍ ଭୂକମ୍ପ ଆସିଥାଏ। ପୂର୍ବରୁ 1700ରେ ତାହା ଆସିଥିବା ବେଳେ ଆଗକୁ କେବେ ଆସିବ ତାହା କହିବା ଟିକେ ମୁସ୍କିଲ ଅଟେ। ମାତ୍ର ହଁ, ଯେବେ ବି ଆସିବ ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଭୟଙ୍କର ହେବ। କାସ୍କାଡିଆର 4 ଭାଗ ତାହାକୁ ଅନ୍ୟ ଫଲ୍ଟ ଲାଇନ୍ ଠାରୁ ଅଧିକ ଭୟଙ୍କର କରିଥାଏ। ଏହା ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଅର୍ଥନୀତି ଉପରେ ଜଳବାୟୁ ପରିବର୍ତ୍ତନର ମାଡ଼ ହୋଇଛି। 6 ମାସରେ $41 ବିଲିୟନର କ୍ଷତି ଘଟିଛି। ପ୍ରଚଣ୍ଡ ହିଟ୍ ୱେଭ୍‌ରେ ଜଳୁଛି ଭାରତ। ଅସହ୍ୟ ଗରମରେ ଲକ୍ଷ ଲକ୍ଷ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନକୁ କେବଳ ଭାରତ ନୁହେଁ ବରଂ ଚିନ୍ତାରେ ସାରା ବିଶ୍ୱ। ସେପଟେ ଜଳବାୟୁର ପରିବର୍ତ୍ତନ ଅର୍ଥନୀତି କ୍ଷେତ୍ରରେ କେତେ ପ୍ରଭାବ ପକାଇପାରେ, ଏହାର ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। 6 ମାସରେ କ୍ଷତି ହୋଇଛି $41 ବିଲିୟନ। ଗତବର୍ଷ ଡିସେମ୍ବର ଦୁବାଇରେ ଅନୁଷ୍ଠିତ COP28 ପରଠାରୁ ପ୍ରତିକୂଳ ଜଳବାୟୁ ଯୋଗୁଁ ଘଟିଥିବା ଘଟଣାରେ ସାରା ବିଶ୍ୱରେ $41 ବିଲିୟନରୁ ଅଧିକା କ୍ଷତି ଘଟିଛି। ବ୍ରିଟେନ୍ ସଂସ୍ଥା ଖ୍ରୀଷ୍ଟିଆନ୍ ଏଡ୍ ରିପୋର୍ଟ ଅନୁଯାୟୀ ଗତ 6 ମାସ ମଧ୍ୟରେ ପ୍ରତିକୂଳ ଜଳବାୟୁ ସହିତ ଜଡ଼ିତ 4ଟି ଘଟଣାରେ 2500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହି 4ଟି ଘଟଣା ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହେତୁ ଘଟିଛି। ଏଥିପାଇଁ ବିପଦ ଆହୁରି ବଢ଼ିଯାଇଛି।
ୟୁଏଇରେ COP28 ପରଠାରୁ ଜୀବାଶ୍ମ ଇନ୍ଧନ ବ୍ୟବହାର ଓ ଜଳବାୟୁ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱଳ୍ପ ଆୟକାରୀ ଦେଶଗୁଡ଼ିକୁ ସହାୟତା କରିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇପାରିନାହିଁ ବୋଲି ସଂଗଠନ କହିଛି। ତେବେ କହି ରଖୁଛୁ, ଖ୍ରୀଷ୍ଟିଆନ ଏଡ୍ କହିଛି, ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନରେ ଧନୀ ଦେଶମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହି ଗ୍ୟାସ୍ଗୁଡ଼ିକ ବାୟୁମଣ୍ଡଳକୁ ଉତ୍ତାପ କରୁଛି ଏବଂ ପାଣିପାଗ ସହିତ ଜଟିଳତାକୁ ଆହୁରି ବଢ଼ାଇ ଦେଉଛି। ତେଣୁ ଏହି ଦେଶଗୁଡ଼ିକ ସେମାନଙ୍କର ଦାୟିତ୍ୱକୁ ବୁଝିବା ଉଚିତ। ପ୍ରତିକୂଳ ପାଣିପାଗ ଯୋଗୁଁ କ୍ଷତି ସହୁଥିବା ଦେଶକୁ ସାହାଯ୍ୟ କରିବା ଉଚିତ। ଗତ ଡିସେମ୍ବରରେ ଦୁବାଇରେ ମିଳିତ ଜାତିସଂଘର ଜଳବାୟୁ ସମ୍ମିଳନୀରେ ପ୍ରତିନିଧିମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଦୂର କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଏପରିକି କ୍ଷତି ସହୁଥିବା ରାଷ୍ଟ୍ରକୁ ସହାୟତାର ହାତ ବଢ଼ାଇବାକୁ କୁହାଯାଇଥିଲା। ଖ୍ରୀଷ୍ଟିଆନ ଏଡ୍ ଅନୁଯାୟୀ 41 ବିଲିୟନ ଆମେରିକୀୟ ଡଲାରର କ୍ଷୟକ୍ଷତିର ଆକଳନ କରାଯାଇଛି। ସାଧାରଣତଃ କେବଳ ବୀମାଭୁକ୍ତ କ୍ଷତିକୁ ରେକର୍ଡ କରାଯାଇଥାଏ ଏବଂ ପାଣିପାଗ ସମ୍ବନ୍ଧୀୟ ବିପର୍ଯ୍ୟୟ ସେହି ଦେଶରେ ଘଟିଥିଲା ଯେଉଁଠାରେ ବହୁତ କମ୍ ଲୋକ କିମ୍ବା ବ୍ୟବସାୟରେ ବୀମା ରହିଥିଲା। ରିପୋର୍ଟରେ କୁହାଯାଇଛି, ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ବ୍ରାଜିଲରେ ବନ୍ୟା ଯୋଗୁଁ ଅତି କମ୍ରେ 169 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅତି କମ୍ରେ 7 ବିଲିୟନ ଆମେରିକୀୟ ଡଲାରର ଆର୍ଥିକ କ୍ଷତି ଘଟିଥିଲା। ଏହି ରିପୋର୍ଟରେ କୁହାଯାଇଛି, ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଏସିଆରେ ବନ୍ୟା ଯୋଗୁଁ ଅତି କମ୍ରେ 214 ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେବଳ ୟୁଏଇରେ 850 ମିଲିୟନ ଆମେରିକୀୟ ଡଲାରର ବୀମା କ୍ଷତି ହୋଇଛି। ହିଟ୍ ୱେଭ୍ ଯୋଗୁଁ କେବଳ ମିଆଁମାରରେ 1500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। ଏହା ସହିତ ଯଦି ଫଲ୍ଟଲାଇନ୍ ଉପରେ କାମ ବା ଗବେଷଣା ଆଜିଠୁ ନ କରାଯାଏ ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।